नमस्कार गुरुत्वपूर्ण खबर सह खबरस बुलेटिन स्वागत गरुछ भवानी प्रथम नजर राज्य आरंभ राज्यले मिशन शक्ति स्कुटर योजना जोजनार शुभारंभ कले मुख्यमंत्री प्रथम दिन पन्ध्र हजार महिला ने स्कुटर कलेज छु हकिर गाथा प्रति सोमबार पिला एकी गरिदि बर्ता एनै उच्चशिक्षा विभाग पक्ष समस्त कलेज अधिककु चिठी भुवनेश्वर स्थित आरबीआई सामन उड़ी टा रिजर्व बैंक ब्यान चिराफटा नोट घटनास्थल ने पुलिस पहुंची ग्राहकों कला बुझासुझा राजधानी सफेई कर्मचारियों धर्मघट बीएमसी और एजेन्स विरोध मेंाठी बाहनगा ट्राजेडी दुर्घटना शेष अठाईटी मृतदेहर अंतिम संस्कार सीबीआई अधिकारी उपस्थित मृतदेह हस्तांतर और संस्कार ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡକୁ ହତ୍ୟା ପାକିସ୍ତାନର ସିଆଲକୋର୍ଟରେ ଗୁଳି କରି ହତ୍ୟା ଅଜ୍ଞାତ ଆକ୍ରମଣକାରୀ ଗୁଳି କରିଥିବା ସୂଚନା ଆଶୀନ ମାସରେ କଲବଲ କରୁଛି ତାତି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି ରାଜ୍ୟରେ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଯୋଜନାର ଶୁଭାରମ୍ଭ

ଆଗାମୀ ଦିନରେ ଦୁଇ ଲକ୍ଷ ମା' ସ୍କୁଟର ପାଇବେ କାର୍ଯ୍ୟକ୍ରମରେ ମା'ମାନଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ୍ ସେ କହିଛନ୍ତି ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ପନ୍ଦର ହଜାର ମା'ମାନେ ସ୍କୁଟର ନେଇଛନ୍ତି ଆଗକୁ ଦୁଇ ଲକ୍ଷ ମିଶନ ଶକ୍ତି ସଦସ୍ୟାଙ୍କୁ ଏହି ସ୍କୁଟର ମିଳିବ ସ୍କୁଲ ପରେ ଏବେ କଲେଜ ଛାତ୍ରୀଛାତ୍ର ବି ଶୁଣିବେ ଭାରତୀୟ ହକିର ଗୌରବମୟ ଇତିହାସ ଓ ସଫଳତାର ଗାଥା ହକି ପ୍ରତି ସୋମବାର ଦିନ ପିଲାଙ୍କୁ ଏକାଠି କରି ହକିର ସଫଳ କାହାଣୀ ବିଷୟରେ ଅବଗତ କରାଯିବ ଭାରତୀୟ ହକିର ପୁନରୁଦ୍ଧାର ଓ ଗୌରବ ଫେରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ପିଲାଙ୍କୁ ଜଣାଯିବ କ୍ୟାମ୍ପସ୍ରେ ହକିର ସଫଳତାକୁ ନେଇ ପୋଷ୍ଟର ମଧ୍ୟ ଲଗାଯିବ ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି ବେସରକାରୀ ଅନୁଦାନ ପ୍ରାପ୍ତ ଚାରିଶହ ଅଠାଅଶୀ ବର୍ଗ କଲେଜ ବେସରକାରୀ ଅନୁଦାନ ପ୍ରାପ୍ତ ଛଅଶହ ବାଷଠି ବର୍ଗ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି ଏହି ଚିଠିରେ ହକି ନେଇ ଲେଖାଯାଇଥିବା ଏକ ବାର୍ତ୍ତା ଓ ପୋଷ୍ଟରର ଫର୍ମାଟ୍ ଦିଆଯାଇଛି ପ୍ରତି ସୋମବାର କଲେଜ କ୍ୟାମ୍ପସ୍ରେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ସନ୍ଦେଶ ପଡ଼ି ଶୁଣାଇବାକୁ କୁହାଯାଇଛି ଏକାଠି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ କିମ୍ବା ମିଠା ବଣ୍ଟନ କରାଯିବ ଏହି ଖର୍ଚ୍ଚ କଲେଜ କଣ୍ଟିଜେନ୍ସି ଫଣ୍ଡରୁ ବହନ କରାଯିବ

ଚିରାଫଟା ନୋଟ୍ ବଦଳାଇବା ବ୍ୟବସ୍ଥା ଥିବାବେଳେ ଗ୍ରାହକ କାହିଁକି ଗ୍ରହଣ କରୁନାହାନ୍ତି ମନା କଲେ ତାକୁ ନେଇ ଚର୍ଚ୍ଚା ଲାଗିରହିଥିବା ବେଳେ ଏ ନେଇ ଆର୍ବିଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ସଫେଇ କର୍ମଚାରୀଙ୍କ ଧର୍ମଘଟ ରାଜଧାନୀରେ ଏକୋଇଶଟି ୱାର୍କର୍ସ ସଫେଇ କର୍ମଚାରୀ ରାଜମହଲ ଛକରେ ଧର୍ମଘଟ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ ଓ ୱଲ୍ୟାଣ୍ଡ ଏଜେନ୍ସି ବିରୋଧରେ ରାଜରାସ୍ତାରେ ଏକାଠି ହୋଇଛନ୍ତି ଶହ ଶହ ସଫେଇ କର୍ମଚାରୀ ଆଠଟି ସ୍ଥାନରେ

ସିବିଆଇ ବାହାନୁଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା ଶେଷ ହେଲା ଅଠେଇଶଟି ମୃତଦେହର ଅନ୍ତିମ ସଂସ୍କାର ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆଜି ଭୋରୁ ସରିଛି ବିଏମ୍ସି ଓ ଏମ୍ସ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଅଠେଇଶଟି ଅଚିହ୍ନା ମୃତଦେହ ଭରତପୁର ଶ୍ମଶାନରେ ସତ୍କାର କରାଯାଇଛି ସିବିଆଇର ଦିଲ୍ଲୀ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସ ପକ୍ଷରୁ ବିଏମ୍ସିକୁ ଅଠେଇଶଟି ଶବ ହସ୍ତାନ୍ତର କରାଯାଇଥିଲା ଦୀର୍ଘ ଚାରିମାସ ହେଲା କଣ୍ଟେନରରେ ଥିଲା ଏହି ଅପରିଚିତ ଶବଗୁଡ଼ିକ ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ମୃତଦେହ ହସ୍ତାନ୍ତରଠାରୁ ଶବ ସତ୍କାର ଯାଇ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି ବାନଗା ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱରକୁ ଶହେ ତେୟାନବେ ମୃତଦେହ ଆସିଥିଲା ଯେଉଁଥିରୁ ଏକତିରିଶଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟ ଚିହ୍ନଟ କରିଥିଲେ ଏହାପରେ ଏମ୍ସକୁ ଆସିଥିଲା ଶହେ ବାଷଠିଟି ମୃତଦେହ ଏଥିରୁ ଏକାଅଶୀଟି ଚିହ୍ନଟ ହୋଇପାରି ନ ଥିଲା ମୃତଦେହ ଚିହ୍ନଟ ପାଇଁ ଶହେ ଦଶ ଜଣ ଡିଏନ୍ଏ ନମୁନା ଦେଇଥିଲେ

ଏକଚାଳିଶ ବର୍ଷୀୟ ସାହିଦ୍ ଲତିଫ୍ ଥିଲା ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ସଦସ୍ୟ ଦୁଇହଜାର ଷୋହଳ ଜାନୁଆରୀ ଦୁଇ ତାରିଖରେ କରାଯାଇଥିବା ପଠାନକୋର୍ଟ ଆକ୍ରମଣର ସେ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ ସିଆଲ୍କୋର୍ଟରେ ଥାଇ ଏହି ଆକ୍ରମଣ ବ୍ୟବସ୍ଥା କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜୈସେ ଇ ମହମ୍ମଦର ଚାରିଜଣ ଆତଙ୍କବାଦୀକୁ ପଠାନକୋଟ ପଠାଇଥିଲା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସାହିଦ୍ ଥିଲେ ଉଣେଇଶହ ଚଉରାନବେ ନଭେମ୍ବରରେ ସାହିଦ ଲତିଫ୍ଙ୍କୁ ଭାରତରେ ଗିରଫ କରାଯାଇଥିଲା କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ଭାରତରେ ସଜା ଶେଷ ହେବା ପରେ ଦୁଇହଜାର ଦଶରେ ତାଙ୍କୁ ୱାଘା ବର୍ଡର ଦେଇ ପାକିସ୍ତାନକୁ ପଠାଯାଇଥିଲା ଆଶୀନ ମାସରେ କଲବଲ୍ କରୁଛି ତାତି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି ଆଦ୍ରତା ଅଧିକ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଦିନ ନଅଟାରୁ ଟାଏଁ ଟା ଖରାରେ ଘରୁ ବାହାରିବା ମୁସ୍କିଲ୍ ହୋଇପଡ଼ୁଛି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ପଇଁତିରିଶ ଡିଗ୍ରୀରୁ ଅଠତିରିଶ ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ଉପକୂଳ ଓଡ଼ିଶାରେ ଆଦ୍ରତା ଅଶୀ ପ୍ରତିଶତ ରହୁଛି ଆଗାମୀ ଚାରିଦିନ ଏଭଳି ପାଗ ଲାଗିରହିବ ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘମୁକ୍ତ ରହିଛି ଆକାଶ ନିର୍ମଳ ଥିବାରୁ ବହୁ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ତିନିରୁ ଚାରି ଡିଗ୍ରୀ ସେଲ୍ସିୟସ୍ ଅଧିକ ରହିଛି ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକ୍ଠାରୁ ଗୋଟିଏ ଦୁଇ ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିରେ ଛତିଶ ଦଶମିକ ସାତ ଡିଗ୍ରୀ ସେଲ୍ସିୟସ୍ ରେକର୍ଡ କରାଯାଇଛି ଏଥିସହ ରାଜ୍ୟରେ ଅଠର ସହରର ତାପମାତ୍ରା ପଇଁତିରିଶ ଡିଗ୍ରୀ ସେଲ୍ସିୟସ୍ ଉପରେ ରହିଛି ଦିନେ ଦୁଇ ଦିନରେ ରାଜ୍ୟର କିଛି କିଛି ସ୍ଥାନରୁ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ ତେଣୁ ସ୍ୱାଭାବିକ ଭାବେ ପ୍ରତିବର୍ଷ ଅକ୍ଟୋବର ମାସରେ ତାପମାତ୍ରା ସାମାନ୍ୟ ଅଧିକ ଥାଏ କିନ୍ତୁ ଚଳିତ ବର୍ଷ ମେଘମୁକ୍ତ ଆକାଶ ଏବଂ ବର୍ଷା ନଥିବାରୁ ତାପମାତ୍ରା ସ୍ୱାଭାବିକଠାରୁ ତିନିରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି